ପୁଣି ଅଲୋଡ଼ା ହେଲା ଶିଶୁ କନ୍ୟା। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅଧୀନସ୍ଥ ମଲ୍ଲିକେଶ୍ୱର ଗ୍ରାମରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ଗ୍ରାମର ବିଶ୍ୱେଶ୍ୱର ଶିବ ମନ୍ଦିର ପୋଖରୀ ନିକଟରେ ଗୋଟିଏ ସଦ୍ୟଜାତ ଶିଶୁ କନ୍ୟା ଏକ ବୁଦା ପାଖରେ ପଡ଼ିଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଗ୍ରାମର ସରପଞ୍ଚଙ୍କୁ ଏ ନେଇ ସଙ୍ଗେ ସଙ୍ଗେ ଖବର ଦେବା ସହ କୋଦଳା ପୋଲିସକୁ ଜଣାଇଥିଲେ। ପୋଲିସ ପହଞ୍ଚି ଶିଶୁ କନ୍ୟାଟିକୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲା। ସେଠାରେ ତାର ଡାକ୍ତରୀ ମାଇନା କରିବା ପରେ ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡକ୍ଟର ଚିନ୍ମୟ ମିଶ୍ର କହିଛନ୍ତି। 11:15 ସମୟରେ 5 ଜଣ ଲୋକ ଗୋଟେ ଜୀବିତ କନ୍ୟା ଶିଶୁକୁ ନେଇକି ଆମ ହସ୍ପିଟାଲକୁ ଆସିଲେ। ମନ୍ଦିର ପାଖରେ ଛୁଆଟା ପଡ଼ିଥିବାର କହିଲେ। ଆମେ ତୁରନ୍ତ ଶିଶୁକୁ ଚିକିତ୍ସା ପାଇଁ ଆମର ନିବନ କେୟାରରେ ଭର୍ତ୍ତି କରିକି ତାର ଯେତିକି ଯଥାସମ୍ଭବ ଚିକିତ୍ସା ଆମେ କରିଛୁ। ଘଟଣାସ୍ଥଳରେ ଚାଇଲ୍ଡ ଲାଇନ୍ର 2 ଜଣ କର୍ମଚାରୀ ପହଞ୍ଚି ଶିଶୁ କନ୍ୟାକୁ ନିଜ ପାଖକୁ ନେଇଥିବା ସୂଚନା ମିଳିଛି। ଶିଶୁ କନ୍ୟାଟିକୁ କିଏ ଜନ୍ମ କରି ପକାଇ ଦେଇଛି, ଯାହାଟିକୁ ଆମେ ଖବର ପାଇଲା ପରେ ଆମେ ସଙ୍ଗେ ସଙ୍ଗେ ଆସିଲୁ ଏବଂ ପୋଲିସକୁ ମଧ୍ୟ ସହ କଥାବାର୍ତ୍ତା ହେଲୁ ଯେ ଛୁଆଟିକୁ ଜନ୍ମ କରି ପକାଇ ଦେଇଥିଲେ। ପରେ ତାକୁ ଚିକିତ୍ସା ପାଇଁ ଆମର କଦଳା ମେଡ଼ିକାଲକୁ ଅଣାଗଲା। ଆମର ଯେଉଁ ବରହମପୁରରେ CWC ବା ଶିଶୁ ମଙ୍ଗଳ ସମିତି ଅଛି ସେଠାରେ ଆମେ ଉପସ୍ଥିତ କରିବୁ। କଲାପରେ ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଆମର ଯାହା ସରକାର ଯାହା ସୁବିଧା ଅଛି ସେ ସୁବିଧା କରାଯିବ, ସହଯୋଗ କରାଯିବ।